हेलो फ्रेंड्स, गुड मॉर्निंग, जय जगन्नाथ, वेलकम टू माय न्यू ब्लॉग्स। आपण माने जानिथिबे जे मोर होम टाउन आळी, तो आळी कोन पई प्रसिद्ध, आज चालंतु पु देखिबा, तो जानिबा आळी कोन पई प्रसिद्ध, फुल एन्जॉय करिबा। आउ देखि परते मोर ओडे फ्रेंड भी अछि, तांको ना हरीश, तो आपण माने चालंतु आज फुल एन्जॉय करिबा। आउ एपटे देखि परते मोर एपटे बाइक टा भी अछि, देखि परतिबे, तो एई बाइक रे आमे जिबा, चालंतु देखिबा कोन केते समय लागुछि आउ कोन पई आळी प्रसिद्ध। टोटल फुल मस्ती हबो, एन्जॉय हबो, तो लेट्स गो। पहुँच सारे कौन पाई आम आली एवं प्रसिद्ध, तो चलतु जी देखा देखिपे आम श्री श्री बराहजीव मंदिर प्रभुं कौन ये रही आविर्भाव आँ के महिमा रही चलतु फुल देखा आ जाना। चलतु एवं जी मंदिर भितर देखिए मंदिर भितर कौन कमी रही, तो कह रही रही चलते मैंने देखिपे ये आम बटवृक्ष रही मंदिर भितर यार प्रथा रही कि जदि आपण मैंने किसी स्वच्छ मनरे किसी मानसिक कर डोरी बांधिले आपण मान मानसिक निश्चिंत पूरण हुए, तो चलतु पूरा मंदिर बुली देखा। प्रथम चलते आम चतुर्पार्श्व को देवी देवता रही देखिया आम जा श्री बराहजीव मंदिर को।
ଦେଖିପାରୁଥିବେ ସ୍ମଲ ଗୁମ୍ଫା ଏଠି ଅଛି। ଏଠି ଦେଖିପାରୁଥିବେ ଆମର ରାଧାକୃଷ୍ଣ ଅଛନ୍ତି। ଇଏ ଦେଖିପାରୁଥିବେ ଶ୍ରୀ ବ୍ରଜରଙ୍ଗ ବାଲିଙ୍କ ପୁରା ହନୁମାନ ଚାଳିଶା ଦେଖନ୍ତୁ, ଫୁଲ ଲେଟର ଲେଖା ହେଇଛି। ମନ୍ଦିରର ଚତୁର୍ପାର୍ଶ୍ୱ ବୁଲା ସରିଲାଣି, ଏବେ ଚାଲନ୍ତୁ ଯିବା ମେନ୍ ମନ୍ଦିରକୁ। ଆଉ ତାପରେ ଜଣେ ନନାଙ୍କୁ ଡାକି ପଚାରିବା ମନ୍ଦିରର ଭଗବାନଙ୍କର କଣ କେମିତି କୃପା ରହିଛି, ମହିମା ରହିଛି, ଭଗବାନ କିପରି ଏଠି ଆବିର୍ଭାବ ହୋଇଛନ୍ତି, ଚାଲନ୍ତୁ ପୁରା ଜାଣିବା। ଏବେ ଚାଲନ୍ତୁ ମେନ୍ ମନ୍ଦିରକୁ ଯିବା। ଦେଖିପାରୁଥିବେ ଆମେ ମେନ୍ ମନ୍ଦିର ହେଲୁଣି, ଦେଖିପାରୁଥିବେ ପ୍ରଭୁ ଶ୍ରୀ ବରାହଜୀଙ୍କ ମୂର୍ତ୍ତି। କଣ ବରାହ ସ୍ୱାମୀ ମାନଙ୍କୁ ରଖନ୍ତୁ ନା, ଆମକୁ କହିବେ ଏମିତି ଏଠି କେମିତି କ'ଣ ଆମର ବରାହଜୀ ଶ୍ରୀ ବରାହଜୀ ଯେମିତି ଆବିର୍ଭାବ ହେଲେ ତାଙ୍କ ବିଷୟରେ କିଛି କହିବେ। ଆମର ଲକ୍ଷ୍ମୀ ବରାହଜୀ ଏଠି ସ୍ଥାପିତ ହେଲେ ଯେତେବେଳେ, ଲକ୍ଷ୍ମୀ ବରାହଜୀଙ୍କର ମନ୍ଦିର ହେଉଛି ଯାଜପୁର ବୈତରଣୀ କୂଳରେ ବରାହ ମନ୍ଦିର ଅଛି, ବର୍ତ୍ତମାନ ମଧ୍ୟ ପ୍ରେଜେଣ୍ଟ ପୂଜା ପାଉଛନ୍ତି ସେଠି। ଲକ୍ଷ୍ମୀ ବରାହ, ଶ୍ୱେତ ବରାହ, ଯଜ୍ଞ ବରାହ ସେଠି ପୂଜା ପାଆନ୍ତି। ଆଳିର ରଜା ଦୈନନ୍ଦିନ ଯାଆନ୍ତି ସେଠି ଦର୍ଶନ କରିକି, ବରାହନାଥଙ୍କୁ ଦର୍ଶନ କରି ସେଠି ଫେରିଲେ ଏଠି ତାଙ୍କର ମଣେଇ ହୁଏ। ଦୈନନ୍ଦିନର କାର୍ଯ୍ୟ ହେଲା, ନିତିଦିନର କାର୍ଯ୍ୟ, ଯେପର୍ଯ୍ୟନ୍ତ ସେ ଯାଜପୁର ଯାଇ ବରାହନାଥଙ୍କ ଦର୍ଶନ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେ ଖାଇବେ ନାହିଁ, ଜଳସ୍ପର୍ଶ କରୁନଥିଲେ। ଏଇଭଳି ଦୈନନ୍ଦିନ କି ଝଡ଼, କି ବର୍ଷା, କି ମାନେ ବନ୍ୟା ଯାହା ହେଲେ ମଧ୍ୟ ସେ ବରାହଙ୍କ ଦର୍ଶନ କରିକି ଏତେ କଷ୍ଟ ଆଉ ଠାକୁର ସହିପାରିଲୁନି। ଲକ୍ଷ୍ମୀ ବରାହଙ୍କର ହୃଦୟ ତଳିଗଲା, ସେ ସ୍ୱପ୍ନାଦେଶ କଲେ, ରେ ରାଜନ ତୁ ଆଉ ଏତେ କଷ୍ଟ ପାଆନି, ମୁଁ ତୋ ରାଜ୍ୟକୁ ଯିବି, ତୁ ମୋର ସେଇଠି ଦର୍ଶନ କରିବୁ। ଏକଥା ତ ଲକ୍ଷ୍ମୀ ବରାହ କହିଲେ। ଆଉ ଗୋଟିଏ କଥା ମନେ ରଖିଥିଲୁ, ତୁ ଯେଉଁଦିନ ଆସିବୁ ସେଦିନ ଦର୍ଶନ କରି ଫେରିଲା ବେଳେ ତୋ ପଛରେ ଯେଉଁଦିନ ଶୁଣିବୁ ମୁଁ ନୃପୁର ଶବ୍ଦର ଝଙ୍କାର ଶୁଭୁଛି ବୋଲି, ସେଦିନ ତୁ ଜାଣିବୁ ଯେ ମୁଁ ତୋ ପଛରେ ଯାଉଛି। ଏ ସ୍ୱପ୍ନ ତ ହେଲା ସେଦିନ ଠାକୁର ଅତି ଭାବବିହଳ, ମାନେ ରାଜା ଭାବବିହଳ ହେଇ ସକାଳୁ ସକାଳୁ ଯାଇ ଠାକୁରଙ୍କୁ ଦର୍ଶନ କଲେ। ଦର୍ଶନ କରି ଫେରିଲା ବେଳେ ନୃପୁର ଶବ୍ଦ ଝଙ୍କାର ଶୁଭିଲା, ଭାବବିହଳ ହେଇଗଲେ ଏବଂ ହେଇ ଆସିଲେ। ଆସି ଆସି ଏଇ ଏଇଟା ଖରସୁଆ ନଦୀ ଥିଲା, ଏଇଟା ଘୁଞ୍ଚି ଯାଇଛି, ବିଗତରେ ଘୁଞ୍ଚି ଯାଇଛି ଏଇଟା ଖରସୁଆ ନଦୀ। ଏ ପଠା ଉପରେ ଧାତ୍ରୀଶ୍ୱର ମହାଦେବ ପୂଜା ପାଉଥିଲେ, ଧାତ୍ରୀଶ୍ୱର ମହାଦେବ ପୂଜା ପାଉଥିଲେ ଏଠି ଆସି ଠାକୁରଙ୍କ ଇଚ୍ଛା ହେଲା ଏଇ ଜାଗାରେ ହିଁ ରହିଯିବା ପାଇଁ, କିନ୍ତୁ ରଜାଙ୍କର ଇଚ୍ଛା ନଥିଲା, ରଜାଙ୍କର ଇଚ୍ଛା ଥିଲା ରାଜବାଟୀ ଭିତରକୁ ନେଇଯିବା ପାଇଁ, ଠାକୁରଙ୍କ ଇଚ୍ଛା ଥିଲା ଏଇ ଜାଗାରେ ହିଁ ରହିବେ। ଏଠି ଏଇଠି ନୃପୁର ଶବ୍ଦ ଠାକୁର ମାୟା କଲେ, ଏଇଠି ଠାକୁରଙ୍କ ନୃପୁର ଶବ୍ଦ ବନ୍ଦ ହେଇଗଲା। ରଜା ମାନେ ଅତି ବିଚଳିତ ହେଇଗଲେ, କ'ଣ ଠାକୁର ଏତେ ବାଟ ଆସି ଏଇଠି ପଳେଇଲେ କି, ପଛକୁ ଚାହିଁଦେଲେ। ଲକ୍ଷ୍ମୀ ବରାହ ତ୍ରିଭୁବନ ଠାଣିରେ ସେ ଯେଉଁ ପାଦପଦ୍ମ ଚିହ୍ନ ଆମ ସେଠି ଅଛି, ଦେଖିପାରୁଥିବେ ଆମର ରହୁଛି ବରାହ ଶ୍ରୀ ବରାହଜୀଙ୍କ ପଦ ଯୁଗଳ, ଭଗବାନ ଏଇଠି ଆସି ତାଙ୍କର ଶେଷ ପଦ ସ୍ଥାପନ କରିଥିଲେ। ଛିଡ଼ା ହେଇଗଲେ ତ ରଜା ଆଉ ମାନେ ଖୁସି ଲାଗିଲା, ତାପରେ ସେ ଦେଖିଲେ ଧାତ୍ରୀଶ୍ୱର ହେଉଛନ୍ତି ଏଠି ଆଦ୍ୟ ଠାକୁର, ସେ ପୂଜା ପାଉଛନ୍ତି। ସେ ଯେ ତାଙ୍କୁ କ'ଣ କଲେ ନା, ପଛ ନ କରିକି ତାଙ୍କୁ ସାଇଡ଼ରେ ରଖିକି ପଛକୁ ମନ୍ଦିର କୁହାଗଲା ବରାହ ମନ୍ଦିର। ମାଘ ମାସ ବରାହ ଦ୍ୱାଦଶୀ ଶୁକ୍ଳ ପକ୍ଷରେ ଏ ମନ୍ଦିର ଏଠି ତୋଳା ଚାଲିଲା ପ୍ରଥମ ଆମର, ମାନେ ଏଠି ସବୁ ଭକ୍ତମାନେ ବହୁ ଆଡ଼ୁ ଆସନ୍ତି। ଯେଉଁ ମାଘ ମାସ କହିଲି ବରାହ ଦ୍ୱାଦଶୀ ଦିନ, ସେଦିନ ଦର୍ଶନ ବରାହନାଥଙ୍କୁ କଲେ ସେଦିନ ବହୁ ପ୍ରକାର ଫଳ ମିଳେ। ଯିଏ ଯେଉଁ ମନରେ କାମନା କରିଥାଏ ସେ ଦିନଟି ଆସି ଦର୍ଶନ କଲେ ବହୁତ ବିଧ ଫଳ ସେ ପ୍ରାପ୍ତ ହୁଏ। ଏବଂ ପାଖରେ ଯେଉଁ ଗୋଟେ ପୁଷ୍କରଣୀ ଦେଖୁଛୁ ତାକୁ ଆମେ କୁଣ୍ଡ ବୋଲି କହୁ, ସେ କୁଣ୍ଡରେ
ସେଠି ବରାହାଜୀଙ୍କ ସ୍ନାନ ପାଣି ନେଇ ସେଠି ଗାଧୋଇଲେ ମାନେ ଯାବତୀୟ ପ୍ରକାର ରୋଗ ବ୍ୟାଧି ଦୂରିତ ହେବା ସଙ୍ଗେ ସଙ୍ଗେ ଯେ ନରକଙ୍କାର ଶରୀର ହେଇଥିବ ଏ ପାଣିରେ ପାଞ୍ଚ ପାଣି ଗାଧୋଇଲେ ତାର ଶରୀର ମାନେ ସୁନ୍ଦର ଚେହେରା ସେ ପାଇପାରିବ ଏଭଳି ସେ ପାଣିର ମହାତ୍ମା ଅଛି ଏବଂ ବିଭିନ୍ନ ପ୍ରକାର ଜ୍ୱର ମାନେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ହେବେ ଏ ପାଣିରେ ଗାଧୋଇଲେ ଏ ହେଉଛି ଗୋଟେ କଥା ଠାକୁରଙ୍କ ପାଖରେ ମାନସିକ କିଏ ତୁଳସୀ ଚଢ଼େଇବ କିଏ ରସାବଳୀ ଭୋଗ କରିବ ବିଭିନ୍ନ ବେଶ ଅଛି ଚନ୍ଦନ ବେଶ ଅଛି ତୁଳସୀ ବେଶ ଅଛି ଏସବୁ ବିଭିନ୍ନ ବେଶ ଅଛି ସେ ବେଶ ସବୁ ଯିଏ ମାନସିକ କରି କରିବେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ଶହ ଶହ ଭକ୍ତ ମଧ୍ୟ ବର୍ତ୍ତମାନ ସେ ଚନ୍ଦନ ବେଶ ତୁଳସୀ ବେଶ କରୁଛନ୍ତି ଏବଂ ତୁଳସୀ ମଧ୍ୟ 108 ତୁଳସୀ ଚଢ଼େଇକି ଚଢ଼େଇକି ଗଲେ ତ ମନର ଯେଉଁ କାମନା କରିଥିବ ସେଇଟା ଅତି ଶୀଘ୍ର ପୂରଣ ହୋଇଯିବ ନା ଗୋଟେ କଥା କହିବେ ପଛପଟେ ଯେଉଁ ପଥରଟି ଅଛି ସେ ପଥର ବିଷୟରେ ଟିକେ ସେ ପଥର ଯେତେବେଳେ ଇଏ ବରାହନାଥ ହେଉଛନ୍ତି ସତ୍ୟଯୁଗର ଅବତାର ମତ୍ସ୍ୟ କଚ୍ଛ ବରାହ ବସତି ଦଶମ ଶିଖରେ ଧରଣୀ ତବଲଗ୍ନ ଶଶୀନ କଳଙ୍କ କଳେ ମାନେ କେ ସବୁ ଧୂତ ଶୁକ୍ର ରୂପ ଯାଏ ଜଗଦୀ ସହରେ ବରାହନାଥ ଯେତେବେଳେ ହିରଣାକ୍ଷକୁ ମାରିଥିଲେ ସେତେବେଳେ ଯୁଦ୍ଧ ସମୟରେ ସେ ହିରଣାକ୍ଷର ଯେଉଁ ରତ୍ନ ମୁଦ୍ରିକା ଲଗେଇଥିଲା ଯେଉଁ ନବରତ୍ନ ମୁଦ୍ରିକା ଲଗେଇଥିଲା ଗୋଟେ ମେଟେରିଆଲ ସେଠି ପଡ଼ିଥିଲା ଯେଉଁ ମେଟେରିଆଲ ପଡ଼ିଥିଲା କି ମାଲେଶ୍ୱରୀ ଯିଏ ବ୍ରୋଞ୍ଜ ପଦକ ପାଇଛି ଆମର ଭାର ଉତ୍ତୋଳନରେ ଅଲମ୍ପିକରେ ସେ ଯେବେ ଗର୍ବ ଅହଙ୍କାର କରି ଆସିବ ସେ ପାଖରେ ହଲେ ହଲେ ଯିବ ଉଠେଇ ପାରିବନି ସେ କେବଳ ଅହଙ୍କାର ଯାହାର ନଥିବ ଗର୍ବ ମନୋଭାବ ନଥିବ ସେ ପଥରକୁ ସେ ଉଠେଇ ପାରିବ ତାର ସେ ପଥରର ମହାତ୍ମା ହେଉଛି ଏହା କମ୍ ଛୋଟିଆଟି ଦେଖାଯାଉଥିଲେ ମଧ୍ୟ ତାକୁ ଉଠେଇବା ଭାରି କଷ୍ଟଦାୟକ ଯାହାଙ୍କର ଅହଙ୍କାର ଭାବ ଏ ହେଉଛି ପଥରର ମହାତ୍ମା ଯଶ ପଦ୍ମାସ୍ତା ବିପୁଳ କଟିତଟି ପଦ୍ମପତ୍ର ଆୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଯାହା ଶୁଭ୍ର ବସ୍ତ୍ରିଆ ଯାହା ଲକ୍ଷ୍ମୀ ଦିବ୍ୟ ରୂପୀ ମଣିଗଣ ଖତ୍ୟ ସ୍ନାପିତ ହେମ କୁମ୍ଭେଇ ସାନିତ ପଦ୍ମହସ୍ତା ମମ ବସତି ଗୃହେ ସର୍ବମାଙ୍ଗଲିତା ଧ୍ୟାୟ ବରାହାଂ ଜଲ ପ୍ରକାଶନ୍ତି ଭୂପଂ ସୁପରାନ ଦକ୍ଷେଶିଂ ବାମେ ଧରାଂଶ ଦେବୀ ଶେଷାଂ ବରାହ ନିଖାତ୍ନାଥ ଚନ୍ଦ୍ରହାରକିମ୍ ଏ ରୂଚରଣ ଶରଣ ଚତୁର୍ଭୁଜ ଶଙ୍ଖ ଗଦା ଚକ୍ର ବିଚିତ ରୂପରେ ପୁନଃ ଆସଙ୍ଗେ ତୋ କୃଷ୍ଣ ସ୍ୱରୂପ ପ୍ରଣମାନ ଦେବ ଇଏ ଧ୍ୟାନଟିକୁ ଯିଏ ମାନେ କଣ୍ଠସ୍ଥ କରିଥିବେ ଯେତେ ବିପଦ ଆସିବାକୁ ତମେ ପଢ଼ିଦେଲ ସେ ବିପଦ ତାର ଆପେ ଆପେ ଦୌଡ଼ି ପଳେଇବ ଏହାକୁ ନିହାତି ସମସ୍ତେ କଣ୍ଠସ୍ଥ ପ୍ରାୟ ଆମର ଆଳି ଲୋକମାନେ ପ୍ରାୟ କଣ୍ଠସ୍ଥ କରିଥାନ୍ତି ପ୍ରତ୍ୟେକ ବିପଦ ଆପଦରୁ ଏ ଧ୍ୟାନଟେ ପଡ଼ିକି ସେମାନେ ସବୁ ପାର ହୁଅନ୍ତି ଏ ହେଉଛି ଏ ଧ୍ୟାନର ମହାତ୍ମ୍ୟ ହ୍ୟାଲୋ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ଏବେ ଭିଡ଼ିଓଟି ଶେଷ ହୋଇଯାଇଛି ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ବିପୁଳ ମାତ୍ରାରେ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲଟିକୁ ଜୟ ଜଗନ୍ନାଥ